ଖାଇବୁନି କି? ହଁ ଏଇ ଖାଉନୁ କ'ଣ ଜାଲ? ନାଇଁ ମୁଁ ଯିବିନି। ଖାଇକି ଯା, ଶୋଇବୁ ଯା। କିଏ ଖୁଆଇଦେବ? ପାପା ଖାଉ ନା ଆମେ ଖାଇବୁ? 10ଟା ରାତି ହେଲାଣି, ଏଠି ମଜା ଲଗେଇଛି। ଏଇ ଯା ଖାଇକି ଶୋଇବୁ। ମିଟୁ ବାବୁ ଆଉ ଗୀତ ନାହିଁ, ଯା ସେତିକି ଗୀତ ଗାଇଥା। ଏତେ ଦୁଷ୍ଟ, ଏତେ ଅମାନିଆ ଯେ। ଖାଇବୁନି କି ରେ? ହଁ ଏଇ ଏଇ ମିଟୁ ବାବୁ ଖାଉନୁ? କରୁଛୁ ଯେ। ହୁଁ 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 କି ଗୀତ ଗାଇବାରେ ଲାଗିଛି ଆଜିକାଲି ଆଉ। ଶୋଇବୁନି କିରେ? ଆଉ ଆମେ ଶୋଇପଡ଼ୁଛୁ। କ'ଣ ଏଇ କଥାରେ? ଯା ଖାଇବୁ। ହଁ ନାଇଁ, କିଏ ଖୁଆଇଦେବନି, ତୁ ନିଜେ ଖା। ଯା ଖାଇକି ଶୋଇବୁ ଯା। କାହାକୁ ପିଟୁଛୁ? ହଁ କେତେ ଡରଉଛୁ ବା? ଯା ଖାଇବୁ କହିଲେ। ଏମିତି ହେଉଛି ସେ କହିଲେ। 2 ଘଣ୍ଟା ହେଲାଣି ଲଗେଇଛି ଧନ୍ଦା। ମିଟୁ ବାବୁ କି ଗୀତରେ ଏଇଟା? ତତେ କିଏ କଥା କହିବନି? ତୁ ହେଲେ କାହାକୁ କଥା କହିବନି ହେଲା। ଯା ଶୋଇପଡ଼ୁ ଯା। ମତେ କିଏ କଥା କହିବନି କହିକି ଚଳୁ ଗଲା ଶୋଇବ। ତୁ କଥା କହିବନି ରେ କାହାକୁ? ଏଇ ଆମେ ଖାଇକି ଶୋଇପଡ଼ିବୁ ତ? ଆଉ ସେ କାହାକୁ କଥା କହିବନି। ମତେ କିଏ କଥା କହିବନି କହିକି ଶୋଇଛି। ଖାଇବୁ? ଖା ଖା, ଦେଖେ ଦେଖେ ଦେଖେ।